ମିଶରର ରାଜା ଫାରୋ ତାଙ୍କ ରାଜତ୍ୱ ସମୟରେ ଗୋଟିଏ ଆଦେଶ ମିଶରରେ ଜାରି କରିଥିଲେ। ସେହି ଆଦେଶ କ'ଣ ନା, ପ୍ରତ୍ୟେକ ଏବ୍ରିୟ ପୁସନ୍ତାନକୁ ନିର୍ଦ୍ଦୟ ଭାବେ ହତ୍ୟା କରିବା। ଏହି ପରିପ୍ରେକ୍ଷୀରେ ଜଣେ ଏବ୍ରିଆ ସ୍ତ୍ରୀଙ୍କର ପୁତ୍ର ସନ୍ତାନ ଜନ୍ମ ହେଲା। ସେହି ପୁତ୍ର ଦେଖିବା ପାଇଁ ଅତି ସୁନ୍ଦର। ତାଙ୍କ ସୁନ୍ଦରତା ପାଇଁ ତାଙ୍କ ମା ବାଳକକୁ 3 ମାସ ପର୍ଯ୍ୟନ୍ତ ଗୋପନରେ ରଖିଲେ। ଏହି କଥା କାଳେ ରାଜା ଶୁଣିବେ ବୋଲି ସେହି ବାଳକର ମା ଗୋପନରେ ନ ରଖି ସେ ଗୋଟିଏ ନଳ ନିର୍ମିତ ପେଡ଼ି ଘେନି ମାଟିଆ ତେଲ ଓ ଝୁଣା ଲେପନ କରି ତହିଁ ମଧ୍ୟରେ ବାଳକକୁ ଥୋଇ ନଦୀରେ ଭସାଇ ଦେଲେ। ନଳବନରେ ପେଡ଼ିଟି ନଦୀରେ ଭାସିବା ଲାଗିଛି। ଏହି ପରିସ୍ଥିତିରେ ଫାରୋଙ୍କର କନ୍ୟା ନଦୀ ନିକଟକୁ ଗାଧୋଇବା ନିମନ୍ତେ ଆସିଲେ। ତାଙ୍କ ସହଚରୀଗଣ ନଦୀ ତୀରରେ ଭ୍ରମଣ କରୁଥିଲେ। ସେହି ସମୟରେ ଫାରୋଙ୍କର କନ୍ୟା ନଳବନରେ ଗୋଟିଏ ପେଡ଼ି ଦେଖି ତାହା ଆଣିବା ନିମନ୍ତେ ତାଙ୍କର ଦାସୀକୁ ପଠାଇଲେ। ସେହି ପେଡ଼ି ଆଣି ଖୋଲିବା ସମୟରେ ଜଣେ ସୁନ୍ଦର ବାଳକକୁ ଦେଖୁଛନ୍ତି, ଆଉ ବାଳକଟି କାନ୍ଦୁଅଛି। ତାଙ୍କ କାନ୍ଦରେ ବିଗଳିତ ହୋଇ ଫାରୋଙ୍କ କନ୍ୟା କହିଲେ, ଏ ଜଣେ ଏବ୍ରିୟ ବାଳକ। ସେହିଦିନୁ ସେହି ବାଳକ ରାଜାଙ୍କ ଗୃହରେ ଫାରୋଙ୍କର କନ୍ୟାର ସନ୍ତାନ ରୂପେ ପ୍ରତିପାଳିତ ହେଲେ। ସେହି ବାଳକ ହେଉଛନ୍ତି ମଶା। ମଶା ଶବ୍ଦର ଅର୍ଥ ହେଉଛି ଆକର୍ଷିତ। ଏହି ସମସ୍ତ ବିବରଣୀରୁ ମଶାଙ୍କ ପ୍ରତି ଈଶ୍ୱରଙ୍କର ମହାନ ଯୋଜନା ଓ ଉଦ୍ଧାର କାର୍ଯ୍ୟ ଦେଖିବାକୁ ପାଉ। ଈଶ୍ୱର ମଧ୍ୟ ମଶାଙ୍କ ପ୍ରତି ଆକର୍ଷିତ ହୋଇଥିଲେ, ତେଣୁ ମଶାଙ୍କ ଜୀବନକୁ ଆଶ୍ଚର୍ଯ୍ୟ ଭାବରେ ସୁରକ୍ଷା ଦେଲେ।